ଆଜି ଘୁଗୁନିକୁ ପୁରୀ ହେବ। ବର୍ତ୍ତମାନ ଘୁଗୁନି ଚାଲିଛି। ଘୁଗୁନି ପୁରୀ ପାଇଁ ଅଟା ଦଳା ଚାଲିଛି। ଏଇଟା କଳା କସ୍ତୁରୀ ମେଥି ନାହିଁ କି? ଯଦି ଘୋରା ହେଇକି ରଖା ହେଇଥିବ ପ୍ରସ୍ତୁତ ହେଉଛି। ତେଲ ମଗେଇବ କହିଲି ମଗେଇଲାନି, ମୁଁ କ'ଣ କରିବି? ତାର ପଇସା ଅଛି କି ନାହିଁ? ସୋରିଷ ଉପରେ କ'ଣ ପଡ଼ିବ? ପିଆଜ ନା ଜିରେ? ହିଙ୍ଗୁ ପଡ଼ିବନି କି? ହିଙ୍ଗୁ ତ ନାହିଁ। ଜିରା ପକାଏ? ଗୋଟେ ଦିଟା ପକେଇ ଦିଏ, ପଚାରି କ'ଣ? ସୋରିଷ ଫୁଟିକା ବିରି ପକା। ବର୍ତ୍ତମାନ ପିଆଜଟା ପଡ଼ିଗଲା। ଏବେ ଥୋଇବ କ'ଣ ଆଗେ ଛାଣିଦିଅ, ଖାଇଦେବା। ଆଉ ଗୋଟେ ପଚାରି ଖାଇଦେବ। ଯେତିକି ଖାଇବ ସେତିକି ଖାଅ। ଉତ୍ତାରେ ନଷ୍ଟ କରିଦିଅ। ଘାଣ୍ଟ ଗୋଟେ ଏଇ ଜାଗାରେ ୟୁଟ୍ୟୁବ ପଇସା ଗଦ ଗଦ ଗୋଟା ଗୋଟା ଅଛି। ଆଳୁ ଗୁଡ଼ା କାଢ଼ି ଦେଇକି ରଖିଦେବି। ହାତରେ କର। ଟିକେ ଲଙ୍କା କଞ୍ଚା ଲଙ୍କା 2-3 ଟଙ୍କା କାଟିକି କାଟି ଗାଲୁନ। पाँच ଆଉ ଟିକେ ମସଲାଟା ଯେତେ କଷା ହେବ ସେତେ ଟେଷ୍ଟି ଲାଗିବ। କେମିତି ଲାଗିବ ଯେ
ବେସନ ବେସନ ପାଣିଟା ପକେଇଲେ କ'ଣ ହବ? ଟେଷ୍ଟ ଲାଗିବ ଟିକେ। ମୋଟା ଜିନିଷ। ତମେ କଣ କରିଦେଲ? ଅଳ୍ପ ଦଳିଦେବ। ହେଇଗଲା। ଆମର ହେଇଗଲା ଜିଅନ୍ତା ଘୁଗୁନି। ଆଉ ଭାତ ବୋରା ଦେଖ। ଗାଡ଼ି ନାହାନ୍ତି କିଛି ନାହିଁ, କାଗଜରେ ଦଉନାହିଁ କିଛି ନାହିଁ। ଆଉ ଗିନାରେ ନହେଲେ କ'ଣ ଏଇଟା ଆଣିଲେ ଖାଇଲେ ହେଲା। ପଇସା କହୁଛନ୍ତି। ତୋର ତାହେଲେ ଡବଲ ଲାଭ ନାଇଁ? ଦେଖନ୍ତୁ